ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇବି ବାନାନାରେ କପ୍ କେକ୍, ଯେଉଁଟାକି ମୋ ପୁଅ ବହୁତ ଭଲ ପାଏ। ସେଥିପାଇଁ ବାନାନା ଆଣିକି ତା'ର ଚୋପା ଛଡ଼େଇ ଦେଲି ଆଉ ତାପରେ ତାକୁ ପିସ୍ ପିସ୍ କରି କାଟିଦେଲି। ଏବେ ମୁଁ ସେଇ ବାନାନା ଗୁଡ଼ାକୁ ତାକୁ ଗୋଟେ ଗ୍ରାଇଣ୍ଡରରେ ପୂରେଇକି ତାକୁ ମୁଁ କିଛି ଜାଗେରୀ ପାଉଡ଼ର, ଯେଉଁଟାକି ମୁଁ ଅର୍ଗାନିକ୍ ପାଉଡ଼ର ୟୁଜ୍ କରୁଛି, କାହିଁକିନା ମୋତେ ମୁଁ ଡାଇବେଟିକ୍ ପେସେଣ୍ଟ ଗୋଟେ। ତ ସେଥିପାଇଁ ମୁଁ ମୋ ପୁଅ କି ମୋ ହଜବେଣ୍ଡ ସମସ୍ତଙ୍କୁ ମୁଁ ହେଲ୍ଦି ଖାଇବା ହିଁ ଦେଉଛି। ତ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଗୋଟିଏ ଗୋଟିଏ କିଛି ବି ଗୋଟେ ପାତ୍ରରେ ତାକୁ କାଢ଼ିଦେବେ। ସବୁ ଯାକ କାଢ଼ିଦେଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ବତାଉଛି। ଆପଣ ଏମିତି କରିବେ, ଘରେ ତିଆରି, ଘରେ ଚାହିଁଲେ ଏଇଭଳିଆ ଓଟିଜିରେ ଆପଣ ଗୋଟେ ଇଜିଲି ଗୋଟେ କପ୍ କେକ୍ ବନେଇ ପାରିବେ। ତାପରେ ସେଥିରେ କିଛି ବେକିଂ ସୋଡ଼ା ମିଶାଇ ଦେବେ, କିଛି ବେକିଂ ପାଉଡ଼ର ବି ମିଶାଇ ଦେବେ। ଗୋଟେ ସ୍ପୁନ୍ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ମିଶାଇ ଦେଲେ ସେତିକି ବହୁତ ଯଥେଷ୍ଟ ହେଇଯିବ। ତାପରେ ତାକୁ ଟିକେ ବହୁତ ଭଲସେ ତାକୁ ଟିକେ ଘାଣ୍ଟିବେ, ବହୁତ ଭଲସେ ଘାଣ୍ଟିବେ, ଯେମିତି ତା ଭିତରେ କିଛି ବି ବବଲ୍ସ କି କିଛି ବି ଇଏ ରହିବନି। ବହୁତ अच्छे ସେ ତାକୁ ଭଲସେ ଗୋଳେଇ ସାରିଲା ପରେ ଦେନ୍ ତାକୁ ଧୀରେ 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 ସେ ଯେଉଁ କପ୍ ଗୁଡ଼ିକ ରଖିଥିବେ, ତା ଦେହରେ ଆପଣ ଘିଅ ଲଗାଇଦେବେ ଟିକେ। ମୁଁ ଘିଅ ଲଗାଇଲେ, ଆପଣଙ୍କୁ ଯଦି ଘିଅ ପସନ୍ଦ ହୁଏ, ଆପଣ ରିଫାଇଣ୍ଡ ଅଏଲ୍ ବି ଲଗାଇ ପାରିବେ। ସେ ଘିଅ ଲଗାଇକି ତାପରେ ଗୋଟେ ଚାମଚରେ ଗୋଟେ ଗୋଟେ ଚାମଚ କରି, ଧୀରେ ଧୀରେ ଗୋଟେ ଗୋଟେ ଚାମଚ କରିକି ସବୁ ଯାକ କପ୍ରେ ପୁରେଇବେ। ତାପରେ ଦେଖନ୍ତୁ ମୁଁ କେମିତି ତାକୁ ପୁରଉଛି। ଏଇଟା ବହୁତ ସୁନ୍ଦର ଦେଖାହେଉଛି ଆଉ ବିଶ୍ୱାସ କରିବେନି, ଆପଣଙ୍କ ପିଲାମାନେ ଏଗୁଡ଼ା ବିଲକୁଲ ବି ବାହାରେ ଖାଇବା ପାଇଁ ପସନ୍ଦ କରିବେନି। ଥରେ ଖାଲି ହୋମମେଡ଼୍ କପ୍ କେକ୍ ବନେଇକି ତାଙ୍କୁ ଖୁଆଇବା ଶିଖାନ୍ତୁ। ଆଉ ଏଥିରେ ବିଲକୁଲ ବି ଚିନି ପକାଇବେନି। ମୁଁ ଟିକିଏ ଜାଗେରୀ ପାଉଡ଼ର ପକାଇଥିଲି, କିନ୍ତୁ ନ ପକାଇଲେ ବି ଯଦି ଅଧିକ ମାତ୍ରାରେ କଦଳୀ ଦେବେ, ଜାଗେରୀ ପାଉଡ଼ର ନ ପକାଇଲେ ଚଳିବ। କିଛି ଟୁଟି ଫ୍ରୁଟି ମୁଁ କିଣିଥିଲି। ମୋ ପୁଅକୁ ଟୁଟି ଫ୍ରୁଟି ବହୁତ ଭଲ ଲାଗେ, ତାହେଲେ ଉପରେ ଟିକେ ଦେଖିଲେ ଆଟ୍ରାକ୍ଟିଭ୍ ବି ଲାଗିବ। ସେଇଥିପାଇଁ ମୁଁ କିଛି ଟୁଟି ଫ୍ରୁଟି ବି ମିଶାଇ ଦେଇଥିଲି। ଆପଣ ଚାହିଁଲେ ୟାକୁ ଆଭଏଡ଼ କରିପାରିବେ, ବଟ୍ ଏଇଟା ମିଶାଇ ଦେଲେ ଛୁଆଙ୍କୁ ଟିକେ ଖାଇବା ପାଇଁ ବି ଇଚ୍ଛା ହେବ। ସେଥିପାଇଁ ଦେଖନ୍ତୁ, ମୁଁ ସବୁଥିରେ ଟିକେ ଟିକେ କରିକି ଟୁଟି ଫ୍ରୁଟି ମିଶାଇ ଦେଲି। ଦେନ୍ ତାକୁ ନେଇକି ମୁଁ ଓଟିଜି ବାଲା, ମୁଁ ଗୋଟେ ଆଗାରର ଓଟିଜି ବାଲା ଓଭେନ୍ କିଣିଥିଲି, ଯେଉଁଟାକି ମାତ୍ର 3800 ଆସିଥିଲା। ତାପରେ ଏଗୁଡ଼ା ସବୁ ସେଇଠି ରଖିଦେବେ। ତାକୁ ଟିକେ 10 ମିନିଟ୍ ଆଗରୁ ପ୍ରି ହିଟ୍ କରିଦେବେ। ହେଇଗଲା ପରେ ତା ଦେହରେ ରଖିଦେବେ। ତ ଦେଖନ୍ତୁ ସାଙ୍ଗମାନେ, କେକ୍ ଗୁଡ଼ାକ କେତେ ସୁନ୍ଦର ଆଉ କେତେ ପଫି ହେବ। ଆପଣ ଖାଇଲେ ଆପଣଙ୍କ ପିଲା କେବେ ବି ଆଉ ବାହାରେ ଖାଇବା ପାଇଁ ପସନ୍ଦ କରିବେନି। ସୋ ସାଙ୍ଗମାନେ, ମୋତେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି, ନୂଆ ନୂଆ ବୁଲିବା, ଯୁଆଡ଼େ ବି ଯିବି, ଯାହା ବି କରୁଛି, ଆପଣଙ୍କୁ ସବୁ ଅପଡ଼େଟ୍ କରାଇବି। Thank you ସାଙ୍ଗ।